মানৱ জাতিৰ অৱজ্ঞাৰ আম্ভ আদম হবা ইতিহাসৰে দেখা যায় বাইবেল কয় যে সেই পাপ সৎ সৎ জ্ঞানদায়ক বৃক্ষ মধ্য খাই কহা যদি তাৰজ্ঞা কৰাৰ পাপ যে আমে ভাবো যে অৱজ্ঞা দ্বাৰা হি সমস পাপ আৰম্ভেজৰে বুজি পাৰিবা কি অৱজ্ঞাৰ বিপৰীত হেৰি আজ্ঞা যা এপৰি মূল্যবান বিষয় যা আম বিশ্বাসৰ জীৱন অলগা কৰা প্ৰথম ৰাষ্ট্ৰপতি জৰ্জ ৱাশ্বিংটন জৰ্জ ৱাশ্বিংটন জন্মদিন পালন কৰিব আছো তু বিষয়ে অনেক প্ৰশংসা শুনিলে জে চাটোপ ভাৱে কহিলা আপোন নিজৰ পুক এহান ব্যক্তি কৰিবিন পোষণ কলে উত্তৰ দেৱ তুমি পালন কৰিব ସେହି ଶିକ୍ଷା ତାଙ୍କୁ ଏତେ ମହାନ ବ୍ୟକ୍ତି କରିଅଛି ଭାଇ ଓ ଭଉଣୀମାନେ ଆଜି ଦୁନିଆରେ ଅନେକ ଲୋକ ସେମାନଙ୍କ ପିଲାମାନଙ୍କର ଶିକ୍ଷା ପ୍ରତି ବହୁତ ଧ୍ୟାନ ଦିଅନ୍ତି କେଉଁ ପ୍ରକାରର ଶିକ୍ଷା ମୋ ପିଲାମାନଙ୍କ ଭଲ ଚରିତ୍ରର ବିକାଶରେ ସହାୟକ ହୋଇପାରେ କିମ୍ବା ଭଲ ଭବିଷ୍ୟତ ପାଇଁ ମୋ ପିଲାମାନଙ୍କୁ କେଉଁ ଶିକ୍ଷା ଆବଶ୍ୟକ পিতা মাতা পিতমাতামলা কুনে বহ চি রহেন মাই কি আহ মানু এই মামলা কুনে চিন্তা করবার আবশ্যক আমি আপনা পিলা মানুষ পিলা দিন হি পরমেশ্বর বাক্য পাাল শিখাইবা তে কিন্তু লাগু না কি জজ ওয়াশিংটন অপেক্ষা সে আহ মহান ব্যক্তি হবে পিলা মানে দুই তিন বর্ষ বয়স পর্যন্ত যেতে বেড়ে সে নিজে খাইব পড় কাম করে তে আপনা পিতা অনুসরণ করতে

সেমানে বড় হয়ে গেলে আসি চাহিদা নিজে করা তবে সে জিতখো হওয়ার জিতখোর স্বয়ং হি অবাধ্য এমে বুঝিপার কি অবজ্ঞার উৎপত্তি অর্থাৎ পাপ সমস্ত মানব জাতি পর্যন্ত পঁচিলা ପାପ ଦ୍ୱାରା ବନ୍ଦୀ ହେବା ହେତୁ ଅନନ୍ତ ମୃତ୍ୟୁରୁ କେହି ରକ୍ଷା ପାଇପାରିବେ ନାହିଁ ଆସନ୍ତୁ ଆମେ ରୋମିଓ ଅଧ୍ୟାୟ ପାଞ୍ଚ ପଦ ବାରରେ ଏହି ଶିକ୍ଷା ଦେଖିବା ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା ଯେଣୁ ସମସ୍ତେ ତ ପାପ କଲେ କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଘନ ସଦୃଶ ପାପ କରି ନଥିଲେ ଆଦମଙ୍କଠାରୁ ମୋଷାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ କରିଥିଲା ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ କିନ୍ତୁ ଅପରାଧ ଯେପରି ଅନୁଗ୍ରହ ଦାନ ମଧ୍ୟ ଯେ ସେହିପରି ତାହା ନୁହେଁ କାରଣ ଯଦି ଜଣଙ୍କର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ ତା'ହେଲେ ଈଶ୍ୱରଙ୍କ ଅନୁଗ୍ରହ ଓ ଜଣେ ମନୁଷ୍ୟଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦତ୍ତ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା ଏହି ଦାନର ଫଳ ସେପରି ନୁହେଁ କାରଣ ଜଣକ ହେତୁ ଯେଉଁ ବିଚାର ସେଥିର ଫଳ ଦଣ୍ଡାଗୀୟ ହେଲା କିନ୍ତୁ ଅନେକଙ୍କ ଅପରାଧସ୍ଥଳେ ଯେଉଁ ଅନୁଗ୍ରହ ଦାନ ସେଥିର ଫଳ ଧାର୍ମିକ ଗଣନା ହେଲା ଯେଉଁ ଯଦି ଜଣଙ୍କର ଅପରାଧରେ ସେହି ଜଣଙ୍କ ଦ୍ୱାରା ମୃତ୍ୟୁ ରାଜତ କଲା তবে যে অনুগ্রহ ও ধার্মিকতা দানর প্রচুরতা প্রাপ্ত সেমানে সে ব্যক্তি অর্থাৎ যীশুখ্রীষ্ট দ্বারা আহি অধিক রূপে জীবন রাজত্ব করবে অতএব জনকর অপরাধর ফলস্বরূপে যেপরি সমস্ত মনুষ্য প্রত্যণ্ডাগা ঘটলা সেইপর মধ্যে জনকর ধার্মিকতার কর্মর ফলস্বরূপে সমস্ত ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପି ହେଲେ ସେହିପରି ମଧ୍ୟ ଜଣଙ୍କର ଆଜ୍ଞା ବହତା ଦ୍ୱାରା ଅନେକ ଧାର୍ମିକ ହେବେ ଭାଇ ଓ ଭଉଣୀମାନେ ସମସ୍ତ ପାପ ଯାହା ମାନବ ଜାତି ଆଦମଙ୍କଠାରୁ ଉତ୍ତରାଧିକାରୀରେ ପାଇଅଛି ଯୀଶୁଙ୍କ ଦ୍ୱାରା କ୍ଷମା କରାଯାଇପାରେ ଆମ୍ଭମାନଙ୍କୁ ଏହି ଦୁଇଟି ଶବ୍ଦ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅବଜ୍ଞା ଏବଂ ଆଜ୍ଞାଧୀନତା ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟର ଅବଜ୍ଞା କରିବା ମାମଲା ଦ୍ଵାରା ସମସ୍ତ ମନୁଷ୍ୟ ପାପ କଲେ ଅନ୍ୟ ମାମଲା ଦ୍ଵାରା ଜଣେ ବ୍ୟକ୍ତିଙ୍କ ଆଜ୍ଞାଧୀନତା ଦ୍ୱାରା ସମସ୍ତ ମନୁଷ୍ୟ ଧାର୍ମିକ ଗଣିତ ହେଲେ କ'ଣ ଏହି ମାମଲା ଆମ୍ଭମାନଙ୍କୁ ଏହା ବୁଝିବାକୁ ଦିଏ ନାହିଁ କି ଆମ୍ଭମାନଙ୍କ ଆଜ୍ଞାଧୀନତା ଏବଂ ଅବଜ୍ଞାର କାର୍ଯ୍ୟ ଆମ୍ଭମାନଙ୍କ ବିଶ୍ୱାସର ଜୀବନକୁ ପ୍ରଭାବିତ କରେ ଆସନ୍ତୁ ଆମ୍ଭେ ଏଭ୍ରି ଅଧ୍ୟାୟ ପାଞ୍ଚ ପଦ ଆଡ଼୍ ଦେଖିବା পুত্ৰ হেলেহে দুখ ভোগ দ্বাৰা কলে পৰমেশ্বৰ হেলে যীশু আজ্ঞাধীনতাৰ পথ খোলা শৰীৰ ধাৰণ কৰি এই পৃথিৱীক আচিলে যাফল সন্তান তাৰা প্ৰদৰ্শিত পথৰে চালি পাৰিব আদ আৰ্ট দেখিবা পুত্ৰ হলেহে দুখ ভোগ দ্বাৰা আজ্ঞা বহুত শিক্ষা কলে পুনি সিদ্ধ হৈ নিজ আজ্ঞাকাৰী মান প্ৰত্ৰাণৰ কাৰণস্বৰূপ হেলে ভাই ভি মানে খ্ৰীষ্টিয়ান মানেশ্বৰ বাক্য প্ৰত্যজ্ঞাধীনতা ৰ অত্যন্ত গুৰুত্বপূৰ্ণ তেবে আচন্ত আমে দেখা কি পৰমেশ্বৰ সেই যে তথা শুনান কেউ প্রকার আশীর্বাদ প্রস্তুত করেছেন আসুন আমি দ্বিতীয় বিবরণ অধ্যায়ে অদ এক দেখা মু আজ সদা প্রভু তুম্ভ পরমেশ্বর যে যে আজ্ঞা তুমি আদেশ করুই সেসব মানবা ও করা যে তুমে তাহা কে যত্নপূর্বক কর্ণপাত করব তেবে সদা প্রভু তুম্ভ পরমেশ্বর পৃথিবীস সমস্ত দেশীয় লোক অপেক্ষা তুমি শ্রেষ্ঠ করবে ଯେବେ ତୁମ୍ଭେ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କ ରବ ଶୁଣିବ ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ ଅର୍ଥାତ୍ ଗୋବତ୍ସ ଓ ମେଷଫୋଲର ଶାବକ ଧନ୍ୟ ହେବ ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବାବେଳେ ଧନ୍ୟ ହେବ বাইবল আম মানুহ এই শিক্ষা দিয়ে কি যে আমে পৰমেশ্বৰ বা পালন কৰো তেবে আম্ভমান পৰমেশ্বৰ অদ্ভুত আশীৰ্বাদ কৃপা প্ৰাপ্ত হ'ব আজি আচন্তু আমে পৰমেশ্বৰ ই্ৰহণ কৰিবৰ এপৰি সন্তান হোৱা যিও মানে পিভমান যে গলে মধ্য পচে পচে চলা আপোনালোক বহুত ধন্যবাদ